ଜୟ ଜଗନ୍ନାଥ ୱେଲକମ୍ ଟୁ ମାଇ ଚ୍ୟାନେଲ୍ ରାମ ଅର୍ଜୁନା। ତ ଆଜି ଆମେ ଯିବା ଭୁବନେଶ୍ୱର ବସଷ୍ଟାଣ୍ଡର କିଛି ମହାପୁରୁଷମାନଙ୍କର ତାଙ୍କୁ ଜିନିଷ ଗୁଡ଼ା ଅଛି, ଚାଲନ୍ତୁ ଦେଖିବା। ଏଇଟା ମାନେ ଆପଣ ଏଣ୍ଟ୍ରି କରିବେ କେଉଁ ପଟେ ଜାଣିଛନ୍ତି, ସେପଟେ ଏଣ୍ଟ୍ରି କରିବେ, ଡାଇରେକ୍ଟ ଏଇଠିକି ଆସିବେ। ମାନେ ଦେଖନ୍ତୁ ଏଣ୍ଟ୍ରି କରୁଛନ୍ତି, ଏପଟେ ଏଣ୍ଟ୍ରି କରିବେ, ଡାଇରେକ୍ଟ ଏପଟେ ଆସିବେ। ତ ଚାଲନ୍ତୁ ଭିତରକୁ ଆମେ ଏବେ ଏଣ୍ଟ୍ରି କରିବେ। ଦେଖନ୍ତୁ ଏଣ୍ଟ୍ରିରେ ରାଇଟ୍ ସାଇଡ଼୍ରେ ଏଇଟା ଗୋଟେ ପଡ଼ିଯିବ ସ୍କ୍ରିନ୍, ଯେଉଁଟାକି ବହୁତ ମହାପୁରୁଷ ମାନେ ଏଠି ତାଙ୍କର ରେକର୍ଡ଼ ହେଇଛି, କିଛି ଭାଷଣ, କିଛି ବହିପତ୍ର କିଛି ରେକର୍ଡ଼ ହେଇଛି। ତ ଏଠି ଆପଣ ଦେବେ। ତାପରେ ଲେଫ୍ଟ ସାଇଡ଼୍ରେ ଆପଣ ଗୋଟେ ଦେଖିଦେବେ ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ରୁହ। ତାପରେ ଆମେ ତାର ଲେଫ୍ଟ ସାଇଡ଼୍ ବାହାରି ଏଇଟା ରହିଲା ଆମର, ଦେଖନ୍ତୁ ସବୁ ବହି ଏଇଟା ମାନେ ବହି ନୁହଁ, ଏଲ୍ଇଡ଼ିରେ ତାକୁ ବନାହେଇଛି, ଗୋଟେ ବହି ଟାଇପ୍ର ଦେଖାହେଉଛି। ଯେବେ ବି ଆସିବେ ଆପଣ ଏଇ ଜାଗାକୁ ନିଶ୍ଚୟ ଆସିବେ, କାରଣ ଏଇ ଜାଗା ଏମିତି କିଛି ପଇସା ପତ୍ର ନୁହଁ, ଫ୍ରି ଅଫ୍ କଷ୍ଟରେ ବୁଲେଇ ଯିବା ପାଇଁ। ଲାଇଫ୍ ସୁଡ୍ ବି ଗ୍ରେଟର୍ ରାଦର୍ ଦ୍ୟାନ୍ ଲଙ୍ଗ୍। ତ ଆପଣ ଦେଖୁଥିବେ ଏଇଟା ହେଉଛି ପାର୍ଲାମେଣ୍ଟ। ଏଇଟା ଦେଖନ୍ତୁ, ଗୋଟେ ବହି, ଛୋଟ ବହି, ମହାପୁରୁଷର ବହିଟା ତ ଭଲସେ ରଖା ହେଇଛି। ଥ୍ୟାଙ୍କ ୟୁ ନବୀନ ପଟ୍ଟନାୟକ ଯିଏକି ଏତେ ସୁନ୍ଦର ଭାବରେ ବସଷ୍ଟାଣ୍ଡକୁ ବନେଇଛନ୍ତି। ଏଇଟା ହେଉଛି ଭାରତ ମାନଚିତ୍ର। ଏଇଟା କିଏ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କିଏ ମହାପୁରୁଷ ଜଣକ କିଏ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ ଦେଖନ୍ତୁ ପଇସା, ବୁଦ୍ଧ। ତାପରେ ଆପଣ ଟିକେ ସାଇଡ଼କୁ ଆସିବେ, ଏଇଟା ରହିଲା ଭାୟୋଲିନ୍, ଏଇଟା ରହିଲା ବୁଦ୍ଧ ସ୍ତୂପ, ଆଣ୍ଡ ଏପଟେ ରହିଲା ପଇସା। ଏଠି ରହିଲା କିଛି ମହାପୁରୁଷଙ୍କର ତାଙ୍କ ଫ୍ୟାମିଲି ଫଟୋ, କିଛି ଲେଖନି, ତ ସେମିତି କିଛି ଏଠି ରହିଲା। ତ କମେଣ୍ଟ ମାଧ୍ୟମରେ ଜଣେଇବେ ଏଇଟା କେମିତି ଲାଗିଲା ଏଇ ଏରିଆ। ଯେତେବେଳେ ବି ଆପଣ ଆସିବେ, ଏଠି ଲେଖା ହେଇଛି କେଉଁ ସ୍କ୍ରିନ୍କୁ ଟଚ୍ ନ କରିବା ପାଇଁ, କୌଣସି ଜିନିଷକୁ ଟଚ୍ ନ କରିବା ପାଇଁ।